যাই খেলা লইছি আনো আমার ওয়ালে গোল দিলে যে খুশি হলো গোল লইছি আর বোলাইয়ের ভিতরে মার চালি যে हेलो गाइस गुड मॉर्निंग वेलकम बैक टू अनदर ब्लॉग केंदा से सुबह आज के से सुबह बहुत बहुत चला जरा ब्लॉग के स्टार्ट करमा टाइम हो गेला नो 3:15 आज के भाई 3 बजे स्टार्ट कर छे ब्लॉग के जेतु अच्छा देखि जेबार छे मते फुटबॉल मैच देखि जेबार छे जेतु आज का जो फाइनल लुइसिंगा वर्सेस बोलांगीर और मैच गेला नो स्टार्ट आगे मुई देखि नै जेबार छे शर्मा ने चैन कॉल करतला बोले जे देखि जो लेट्स गो स्टार्ट अवर न्यू डे विथ न्यू ब्लॉग आज संडे ब्लॉग स्टार्ट करना स्टार्ट अवर न्यू डे विथ न्यू ब्लॉग सिनेमेटिक वीडियो करवार चक्कर रे देखो टकाना ही होला चेपे ही होनी कल के तुमको कहती नहीं गई सेमीफाइनाल दिन जो इतकी भिड़ हो बोले फाइनाल दिन कित भिड़ नहीं है सेन्ता एक है इतकी भिड़ हो मुझे सुबल मन कर गली भितर रखीदेनि गाड़ी ये आर जो छे फाइनाल देखे लेट्स गो ये तो बहुत भिड़ है ना बहुत गाड़ी रखु आज फाइनाल बहुत भिड़ कहीं आड़े जगह नैन आम इन ठिया उठी देखसु देखवा लगे भी जगह नैन देखो केन्दा केन्दा हो सुनील मैंने भी आज का दिसवान ने कहीं हो ये इन्होंने बोझी तो होता बोले फर्स्ट हाफ टा थिला एंता टिके बोरिंग जेहेतु के कहके गोल दे नहीं पाले आउ साइड नो बीप साउंड बहुत देवाले पड़वा टी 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 हेटा बहुत देवाले पड़ी था जेहेतु डाकुदा भी बहुत होती जेने भी तुमको सुनाबार लगे नहीं चाहवा से मुझे एक कमेंट्री कर दे आम डायरेक्ट छू सेकेंड हाफ के लेट्स गो हाफ टाइम जेन्ता हेसी आम देखूँ जी जो नुआ मेहमान ढुके आसन पड़िया भितर के तपर से आश्चर्य हो जासन मुझे किन पलै आनी बोलिकिना फिर जेनाडु आई सियाड़े फिर से पलासी आउ ये हाफ टाइम लुइसिंगा बोले आर बोलांगीर बोले दुई जन प्राक्ट कर केन्ता ना आम गोल दे पार्मा बोलिकिना बाकी काण है आगे जे से तुमके आगे जना जा आउ आजिका एतके लोक थिले
ଯେ ଗ୍ୟାଲେରୀ ନ ବସବାର ଜାଗା ନାଇଁ ଥାଏ ଯେ ସବୁ ଉପରକେ ଚଢ଼ିକି ନ ବସିଥିଲେ। ଦେଖ ମୁଁ ତୁମକୁ କାଣା କହିମି, ତୁମେ ନିଜେ ଦେଖ କେତେ ଲୋକ ଆସିଥିଲେ ଯେ ଆମେ 5,000-6,000 ଲୋକ ତ ହେଇଯିବି। ଦୁଇ ଗ୍ୟାଲେରୀ ଫୁଲ୍, ସେଥିର୍ ଉପରେ ବି, ତାପରେ ପଡ଼ିଆର ସବୁ ସାଇଟ୍ରେ ବି ଥିଲେ। ଆର୍ ପ୍ଲେୟାର ମାନେ ଏଇଟା ମଜି ଥିଲେ, ଆଉ ମୁଖ୍ୟ ଅତିଥି ଆଇବାର ୱେଟ୍ କରିଥିଲେ। ମୁଖ୍ୟ ଅତିଥି ଯେନ୍ଟାକି ଏଇଟା ଆସୁଛ, ତାପରେ ଭିଡ଼ ପଡ଼ିଲେ, ତାପରେ ନେକ୍ସଟ ମ୍ୟାଚ୍ ଫେର୍ ଗ୍ୟାସ୍ ଷ୍ଟାର୍ଟ ହେଲା। ହାଫ୍ ଟାଇମ୍ ପରେ ଆମକେ ମିଳିଲା ସିଟ୍, ଭାବ କେତେ ଭିଡ଼ ଅଛି ଯେ ଚାର ଗ୍ଲାସ୍କେ ଆମକେ ସିଟ୍ ମିଳିଲା। ଫଟୁ ଫୁଟା ହେଉଛନ୍ ଆଡ଼େ, ତାପରେ ଫେର୍ ମ୍ୟାଚ୍ ଷ୍ଟାର୍ଟ ହେବା ଆର 45 ମିନିଟ୍ ଲାଗେ। ତ ମ୍ୟାଚ୍ ହେଇଗଲା ଏଛେନ୍ ଷ୍ଟାର୍ଟ, ଦେଖ କିଏ କାହାକେ କେତେ ଗୋଲ୍ ମାରି ପାର୍ବା ଯେ। ବଲାଙ୍ଗୀର ଖେଦ ଯାଗେ ବଲାଙ୍ଗୀର ବାଲେ ଲୁଚିଆ ବାଲେ ଗୋଟେ ଗୋଲ୍ ଦେଇଦେଲେ। ବଲାଙ୍ଗୀର ଲୁଚିଆନୁ ବଲାଙ୍ଗୀର ବାଲେ ଗୋଲ୍ ଦେଲେ ଯେ ଖୁସି ହେଇଗଲା। ଲୁଚିଆ ବୋଲେ ଆନୁଛନ୍, ଫେର ପଲେଇ ଯାଉଛନ୍, କାଁ କରମୁ ବଢ଼ିଆ। ସୁବଲ ଦୋସ୍ତ ସୁବଲ, କାଣା କହବାର୍ ଲାଗି ଚାହୁଁଛ କେଁ? ତମେ ବଲାଙ୍ଗୀର ବାଲେ ଲୁଚିଆ ବାଲେ 3 ଗୋଲ୍ ଦେଲେ। ସବୁ ରିଆକ୍ସନ୍ ଦେଖ, ସବୁ ପଲଉଛ। ଆମେ କହୁଛୁ ତୁ ତୁ ଫାଲତୁ ଲୋକଟେ ବୁଝିଲୁ କି ନାଇଁ? ତୁ ଲୁଚିଆ ଛାଡ଼ି ଦେ। ଯା ଯା, ଏ ତୁ ଆଲୁ ଯେ ଏନ୍ତା ହେଲା ବୁଝିଲୁ? ଗୋଲ୍ ମାର ରେ, ଗୁଟେ ହେଲା ମାର ରେ। ହଁ ଦା, ତମର ନାଁ ମୁଇଁ ମେନସନ୍ କରମି, ଗୁଟେ ଗୋଲ୍ ଦେଲ ବୋଲେ ଗୋଲ୍ ହେଲା ରେ। ଗୋଲ୍ ଭିତରେ ଢୁକଲା ବଲ୍ ହେଲେ ବି ଆଣା ହଉ ଦା, ତମେ ଗୁଟେ ଏନ୍ତା କରବ। ସବ ପଲେ ବସିଲେ ନ ଲୁଚିଆ ରିଜର୍ଟ ଟିକେ ତଲ ଆଡ଼େ ପଲେ ହେଲା ଭାବିଲି। ସୁବଲ, ଏ ସୁବଲ, ଭିଡିଓ କର୍ମି କି ନିଜେ ପଚରଉଛେ? ଆର କାଣ ଭିଡିଓ କର୍ମି ବୋ ଏନ୍ତା ଲୁଚିଆ ଗୋଟେ ଜିତୁଥିଲା ଯେ ଆମେ ଗଜା ମୁଖଲି ଘିନିକି ନା ହେଲେ ଖାଇ ଜିତୁବା ନି କାଣା ଠକି ଦଉଛୁ ତୁ? ନାଇଁ ମୁଁ ଠକି ଦଉଛୁ ତୁ? ସୁଇଂ ତୁ ବଲ ଜାଣୁ ମୁଁ ଖେଳିବୁ ଯା ଲୁଚିଆ ଜିତା ଯିବା ଯିବି ତମେ ସରିଗଲେ ଯିବା। ବଲାଙ୍ଗୀର ବାଲେ ଟିକେ ଜ ଉତ୍ସବ ସେ ଯୋଉଛନ୍, ଯେହେତୁ ଫାଇନାଲ ସେମାନେ ଜିତିଗଲେ କି ନାଇଁ? ଇ ସୁବଲ ଲାଗି ହାରିଗଲେ ଲୁଚିଆ ବାଲେ, ଇ ହାଫ୍ ଟାଇମ୍ ଆଗରୁ ନେଇ ଥାଇ, ହାଫ୍ ଟାଇମ୍ ପରେ ଆଲା ଯେ ହାରିଗଲେ ପଲାଲେ। ତାପରେ କଦଳୀ ବାଲି ବାଲେ ଧରି ପକାଲେ ସେମାନକେ।
କହିବାର ତ କିଛି ନେଇନ ଯେ କାଣା କହିବି ଏଟା ତମେ ଜାଣିଲ ବନାଇନ ବେଲେ ବେଲେ ଏନ୍ତା ଟିକେ ହେଇଗଲା କି ନାଇଁ ସେ ପ୍ଲେୟାର ସେ ଆଡ଼େ ଟିକେ ଏନ୍ତା ହେଇଗଲା ସେନ୍ତା ହେଇଗଲା ବି କଥା ନାଇଁ ଖରାପ ଭାବେ ନେଇ ଜିତିଲେ ବୋଲେ ସେଥିଲାଗି ଆମେ ଟିକେ ହାରି ଯାଇସୁ ବୋଲେ ଦାନ ଦେଇଦେଲେ ବୋଲାଙ୍ଗୀର ମିଳିବା ଲୁସିଆ ବୋଲି ତିରିଶ ହଜାର ମିଳିବା ବୋଲାଙ୍ଗୀର ବୋଲି ମସ୍ତ ଗୋଲ୍ ମାରୁଛନ୍ ବୋଲେ ଇଆଡ଼ୁ ବାଦାମ ବାଦାମ ଟାଇମ୍ ପାସ୍ ଟାଇମ୍ ପାସ୍ ବୋଲେ କିଏ କିଣିବା ଗୋଲ୍ ଲୁସିଆ ବୋଲେ ତ ଗୋଲ୍ ନେଇ ଦେବା ଭାବୁଥିବ କାହାଲେ ବସିଛ ବୋଲି ଯେ କାଁ କରୁ ବୋଲେ ଠିଆ ଉଠିଲେ କିଏ ଦେଖିପାରିଲେ ଫେର କହିବା ଏଇଟା ଆଜ୍ଞା ଯେ ଲୁସିଆ ୟୁଟ୍ୟୁବର ଏମାନେ ହାରିଗଲେ ବୋଲେ କାଁ କରୁ ଆମେ ଜିତମୁ ନେକ୍ସଟ ଟାଇମ୍ ସିଓର ଜିତମୁ ଲୁସିଆ ବୋଲେ ପକ୍କା ପୁରେ ସଲମନ ତମେ ଜିତିଲ ପରେ ବଲାଙ୍ଗୀର ବାଟି ଯେଉଁ ଅଛନ୍ ଫଟୋ ଫୁଟା ଘିଚମା ଥମ୍ନେଲ୍ ଦେବାର ଲାଗି ବଢ଼ିଆ ସୁବିଧା ହେବ ଚମତ୍କାର କଲେ ଛଅ ମିନିଟ ପରେ ହିଁ ଲଗାତାର ତିନିଟା ଗୋଲ ଦେଇକିରି ମ୍ୟାଚ କେ ପୁରା ପୁରା ନିଜର ପରିବର୍ତ୍ତନ କରିବାର ଲାଗି ନିଜର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ସେ ପୁରସ୍କାର ଦେବେ ବୁର୍ଗା ସରପଞ୍ଚ ଏହି ପୁରସ୍କାର ଘୋଷଣା କରିଥିଲେ ପାଞ୍ଚଶହ ଟଙ୍କାର ପୁରସ୍କାର ଦେଇଛନ୍ ଅର୍ଥରାଶି କହିବାରୁ ତ ଦ୍ୱିତୀୟ ଗୋଲ୍ ଦେଇଥିବା ସିସିଏ ପର୍ସନ୍ ଭାଇକୁ ଅନୁରୋଧ କରୁଛେ ସେ ଆସିକିରି ପୁରସ୍କାର ନେବେ ଗୋଟେ ଚମତ୍କାର ଗୋଲ୍ ଦେଇଥିଲେ ଦ୍ୱିତୀୟ ଗୋଲ୍ ଗୋଟେ ଚମତ୍କାର ଗୋଲ୍ ଦେଇକିରି ଦର୍ଶକମାନଙ୍କ ତାଲିର ହକ୍ଦାର ହେଇଥିଲେ ଭାଇ ତାଙ୍କର ଗୋଟେ ଜୋରଦାର ତାଲି ଇଣ୍ଟରନ୍ୟାସନାଲ ମ୍ୟାଚ ଦେଖିଲା ଭଳିଆ ଲାଗିଥିଲା ଟ୍ରଫି ସାଙ୍ଗେ ଅର୍ଥରାଶିର ପୁରସ୍କାର ବିକ୍ରମ ଭାଇଙ୍କ ଲାଗି ବ୍ୟବସ୍ଥା ହେଇଛି ମ୍ୟାନ୍ ଅଫ୍ ଦି ମ୍ୟାଚ ଗୋଟେ ଜୋରଦାର ତାଲି ଦେଇକିରି ବିକ୍ରମ ଭାଇକୁ ଅଭିନନ୍ଦନ ଜଣାମା ମ୍ୟାନ୍ ଅଫ୍ ଦି ସିରିଜ ଜର୍ସି ନମ୍ବର ଦଶ ସିସିଏଫ୍ ବୋଲା ମ୍ୟାନ୍ ଅଫ୍ ଦି ସିରିଜ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଏବଂ ମ୍ୟାନ୍ ଅଫ୍ ଦି ସିରିଜ୍ର ଏହି ଅର୍ଥ ପୁରସ୍କାର ଟ୍ରାନ୍ସପୋର୍ଟ କମିଟିର ପୂର୍ବତନ ସମ୍ପାଦିକା ଟ୍ରଫି ଏବଂ ଅର୍ଥ ପୁରସ୍କାର କୋଡ଼ିଏ ହଜାର ଟଙ୍କା ଅର୍ଥ ପୁରସ୍କାର ଏବଂ ମ୍ୟାନ୍ ଅଫ୍ ଦି ଟ୍ରଫି ମୁଖ୍ୟ ଅତିଥିଙ୍କୁ ଧ୍ୟାନ ଘୋଷଣା କରମା ମୁଖ୍ୟ ଅତିଥି ଗ୍ରହଣ କରିବେ କୋଡ଼ିଏ ସରକାର ତାହେଲେ ସମସ୍ତଙ୍କ ତରଫରୁ କ୍ୟାପ୍ଟେନ ଖେଳାଳି ତାଙ୍କ ଅନୁରୋଧ କର୍ମି ସେମାନେ ଆସିକରି ପୁରସ୍କାର ଗ୍ରହଣ କରିବେ ଟ୍ରଫି ସାଙ୍ଗେ ତିରିଶ ହଜାର ଟଙ୍କା ଅର୍ଥ ରାଶି ଗ୍ରହଣ କରିବେ ୱିନର୍ସ ଏବଂ ରନର୍ସ ଟ୍ରଫି ଏ ଟୁର୍ଣ୍ଣାମେଣ୍ଟର ପ୍ରିଣ୍ଟ ମିଡ଼ିଆ ପାର୍ଟନର ସକାଳ ତରଫରୁ ଏହି ପୁରସ୍କାର ଟ୍ରଫି ସ୍ପନ୍ସର କରାଯାଇଥିଲା ଆୟୋଜକ କମିଟିକୁ ତାଙ୍କୁ ଧନ୍ୟବାଦ ଦେଉଛେ ଟ୍ରାନ୍ସପୋର୍ଟ କମିଟି ତରଫରୁ ଧନ୍ୟବାଦ ଦେଉଛେ ମ୍ୟାଚ କି ପରିଚାଳନା କରୁଥିବା ସମସ୍ତ ରେଫରୀ ମାନଙ୍କୁ ଏବଂ ସର୍ବୋପରି ଯାହାଙ୍କ ଲାଗି କାର୍ଯ୍ୟକ୍ରମ ସଫଳ ହୋଇଛି ଯାହାଙ୍କ ଲାଗି ଏହି ଟୁର୍ଣ୍ଣାମେଣ୍ଟ ରେ ଆମେ ସଫଳ ରୂପାୟନ ଦେଇପାରୁ ଭେଟ ପଡ଼ୁ ତାରପରେ ଯିବା ଘରକେ ହାରିଗଲା କାଣା କହିବ ବୋଲେ ଚାହୁଁଛ ଖରାପ ଲାଗୁଛି ବହୁତ ସେ କଥା ଗୋଟେ ଇଣ୍ଡିଆ ଜିତିଗଲା ନ୍ୟୁଜିଲାଣ୍ଡ ହାରିଗଲା